ଏକା ଲଢ଼ିବା କେବଳ ଜୀବନର ଏକ ଅଂଶ ନୁହେଁ, ଏହା ଆତ୍ମବିଶ୍ୱାସ, ସ୍ୱାଧୀନ ଏବଂ ମନୋବଳ ବୃଦ୍ଧି କରିବାର ଏକ ପ୍ରକ୍ରିୟା। ଏଠି କିଛି ଉପାୟ ଅଛି ଯେଉଁମାନେ ଆପଣଙ୍କୁ ଏକା ଲଢ଼ିବା ଶିଖିବାରେ ସାହାଯ୍ୟ କରିପାରିବେ। ଆତ୍ମବିଶ୍ୱାସ ବଢ଼ାନ୍ତୁ। ନିଜ ଦୁର୍ବଳତା ଓ ଶକ୍ତିକୁ ଜାଣନ୍ତୁ। ନିଜକୁ ଅପେକ୍ଷା କରିବା ଶିଖନ୍ତୁ। ଛୋଟ ଛୋଟ ସଫଳତାରେ ଉଦ୍ଯାପନ କରନ୍ତୁ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ଭୟକୁ ଜୟ କରନ୍ତୁ। ଏକା ରହିବାର ଭୟକୁ ସ୍ୱୀକାର କରନ୍ତୁ ଏବଂ ଏହି ଭୟକୁ ଚୂର୍ଣ୍ଣିତ କରିବା ଶିଖନ୍ତୁ। ଆଉ କିଛି ମୂଲ୍ୟବାନ ଶିଖିବା। ଏକା ଆପଣ ରହିବାକୁ ଏକ ସୁଯୋଗ ଖୋଜନ୍ତୁ। ସ୍ୱାଧୀନ ନିର୍ଦ୍ଧାରଣ ନେବା ଶିଖନ୍ତୁ। ନିଜ ଜୀବନ ସଂକ୍ରାନ୍ତ ନିଷ୍ପତ୍ତି ନିଜେ ନିଅନ୍ତୁ। ଅନ୍ୟମାନଙ୍କ ନିର୍ଭରତା କମାନ୍ତୁ। ନିଜ ଜୀବନର ଲକ୍ଷ୍ୟ ଏବଂ ପ୍ରାଥମିକତା ନିଜେ ନିର୍ଦ୍ଧାରଣ କରନ୍ତୁ। ମନୋବଳ ଜଗାନ୍ତୁ। ଯଦି ଜୀବନରେ ବିପଦ ଆସେ, ତାହାକୁ ଏକ ଚ୍ୟାଲେଞ୍ଜ ଭାବରେ ନେଇ ଲଢ଼ିବା ଶିଖନ୍ତୁ। ଭୟ ଏବଂ ପରିସ୍ଥିତି ଅନୁଯାୟୀ ଗୋଟିଏ ହିଁ ଉପାୟ ଖୋଜନ୍ତୁ। ସ୍ୱାସ୍ଥ୍ୟ ଏବଂ ମନୋବଳ ବୃଦ୍ଧି ପାଇଁ ମେଡିଟେସନ, ଯୋଗ, ବ୍ୟାୟାମ ଇତ୍ୟାଦି କରନ୍ତୁ। ନିଜକୁ ଭଲ ପାଆନ୍ତୁ। ନିଜ ସହ ନିଜ ସମ୍ପର୍କକୁ ମଜବୁତ କରନ୍ତୁ। ନିଜର ଆବଶ୍ୟକତା, ଇଚ୍ଛା ଏବଂ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ। ନିଜ ପାଇଁ ସମୟ ଦିଅନ୍ତୁ ଏବଂ ଏକା ରହିବାକୁ ଉପଭୋଗ କରନ୍ତୁ। ଏକା ଲଢ଼ିବା ଅର୍ଥ ଏହା ନୁହେଁ ଯେ ଆପଣ ଅନ୍ୟମାନଙ୍କୁ ଅବହେଳା କରିବେ, ଏବଂ ଏହା ନିଜ ଜୀବନରେ ନିଜେ ଲଢ଼ିବାର ଏକ ଶକ୍ତିଶାଳୀ ପଦ୍ଧତି ହୋଇଥାଏ।